पुलिस को तो इनफॉर्म कर सारी चारिड़े खोजी सारु कौन है कड़े गली किसी भी जाणी होनी आम अजाणत किसी गोटे घटना घटू मत लगुच सर कहतु सर मो माँ को विषय किसी खबर मिलला से कथा कहवाक आसीचु आम एरिया पूरा फुल कंप्लीट सर्च कर सारू गाड़ी पार्किंग टिके दूर से गोटे किडनाप कार पार्किंग होता जना पड़ा सेठू बाहर लापर कुआड़े जाइए जना पड़नी कहीं आग गोटे ब्रिज अच्छी आग पछरे कोठी सीसीटीवी भी नहीं तो गाड़ी कुआड़े गला जना पड़नी यही कथा कहवाई एठिक आसी मो माँ भले अच्छा कि ना से शुणा को अपेक्षा करी आपणकर काम केत बाट गला मत कहतु प्लीज बिजी कंट्रोल योर सेल्फ तमें एमती रागिले आम कम आमको असुविधा हम हाउ कौन है जी कौन तो भानुमती रे प्रतिशोध नेबार उद्देश्य थिले मर्डर करिबार थिले से किडनैप करि न थांता एक्सीडेंट करि मारि दे थांता तमे मित्र आगिले आमो कामरे आमो को बहुत असुविधा होबो सर आपण कोन कहउछंती देखंतु आपण करे संदेह भानुमती आ बयजंती ऊपर अछि बोली कहउछंती हेले भानुमती आश्रम रु बाहर को जमा आसिनि बैजयंती ता घर बाहर को जाइनि सी न बाहले भी तांको काम करबा पे बाहर त लोक अछंती ना देखंतु आमे इन्वेस्टिगेशन करि सारिछु 3 दिन हेलानी भानुमती आ बैजयंतर फोन को पुलिस डिपार्टमेंट सब ट्रैक करूछि वॉइस सर्च करूछि डिटेल्स चेक करूछि हेले से कोटि किडनैप विषय रे मर्डर विषय रे कथा ही नांती सो ए माने नुहंती हमको लागुछ तहले मो मां को किडनैप कला किए आओ किए किडनैप करी ब्लैकमेल करी टंका हडप करबा उद्देश्य रे ए सब करथुए मते लागुछ तो आपन करे जदी कहा फोन को फोन आसिला हमको इन्फॉर्म करिवे सेते के नुहे आपन माने केही बाहर को जिबेनी आपण माने टारगेट रे अछंती लागुची मो मां विपत्ति रे अछंती जानिला परे चुप हे कि रही भी जदी मु तांको फोन हुए मो मां को मु नीचे खोजबे सीए मते निश्चय मिलबे आपण खोजंतु कि न खोजंतु मो मां को मु नीचे खोजि कि आनिबे मो मां कर जदी किछि भी असुविधा हुए खाली पुलिस नुहे जी भी हेई थी वो मुता को जीवन रु मारी देवी सठी मो माँ ठरु बड़ दुनिया रे किछी भी नहीं कहीं भी ना दी बीजे बीजे टिके रुहो बीजे मो कथा सुन टिके रुहो बिजे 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 मो कथा सुनो बिजे बिजे गाड़ी आनी बापे कहो ए तमो को ए काम करबा पई केते टंका दबो बोली से कहि छी केते टंका दबो से कहि छी ते सब तोर कौन दरकार अधिक तोर दबार प्लान अच्छी भूल करे बचा हजार काम अच्छी भूल मैडम तू कम कर सही मुख्य नुह हेले जो कम भी हौ भल मुख्य पैसा बोला लोक जिते भी धन रोजगार कले से माने आराम रुहंती हेले गरीब लोक माने बेरोजगार
ସେମାନେ ସବୁ କଣ ମରିବେ? ଏଇଟା ଏଇଟା ହିଁ ଆମ ଜୀବନ। ଆଜି କଥା ପାଇଁ ଟାଇମ ୱେଷ୍ଟ କରନ। ଆମେ ନିଷ୍ପତ୍ତି ନେଇ ସାରିଛୁ, ତୁ ଆଜି ଏଇଠି ନିଶ୍ଚୟ ମରିବୁ। ତାପରେ ଗୋଟେ ଗ୍ୟାଙ୍ଗ ଏଠିକି ଆସୁଛି, ସେମାନଙ୍କୁ ଏଠିକି ନେଇ ଆସ। କରେକ୍ଟ ଆଡ୍ରେସ ଦବୁ ନାହିଁ, ଅଲଗା ଆଡ୍ରେସ ତାଙ୍କୁ ଗୋଟେ କହିବୁ। ହଉ ଆସିବ କହୁଛି। ଆମେ କଣ କରିବୁ କୁହନ୍ତୁ ଆପଣ। ଶତ୍ରୁ କିଏ ଆମେ ଜାଣିସାରିଲୁଣି, ତାପରେ ବି ଆମେ ଚୁପ୍ ରହିବୁ, ଆଉ କୋଉଠି ଆମେ ଖୋଜିବା? ବିଜି, ମୁଁ କହିଛି ଭାନୁମତୀ ସେ ଆଶ୍ରମରେ ଅଛି, ସେଠୁ ସେ ଗୋଟେ ଫୋନ କଲ୍ ବି କରିନି। ଆପଣ ଏତେ କନଫର୍ମ ହେଇକି କେମିତି କହିପାରୁଛନ୍ତି? ଭାନୁମତୀ ଆଶ୍ରମରେ ଅଛି ଆମେ ଜାଣିଲା ପରେ ଆମ ଷ୍ଟାଫରୁ ଦୁଇ ଜଣ ଆଶ୍ରମ ଡ୍ରେସ୍ ପିନ୍ଧି ତାଙ୍କ ସାଙ୍ଗରେ ଅଛନ୍ତି। ଗୀତା, ଭାନୁମତୀ ସେଇଠି ଅଛି, କୁଆଡେ ବି ଯାଇନି, ଆଉ ଗୋଟେ ଫୋନ କଲ୍ ବି କରିନି। ଆଉ ବୈଜୟନ୍ତୀ, ସେ ମୋବାଇଲରେ ବି କଥା ହେଇନି, ଘର ଛାଡି ବାହାରକୁ ବି ଯାଇନି, ସେଥିପାଇଁ ସିଏ ଏସବୁ କରିଛି ବୋଲି କହିବାଟା ଭୁଲ ହବ। ତା ମାନେ ଇଏ ଭୁଲ କରିନି ସିଏ ଭୁଲ କରିନି ଆପଣ ଡିସାଇଡ କରିସାରିଛନ୍ତି? ମୋ ମାଙ୍କର କିଛି ଅସୁବିଧା ହେଲେ ଆପଣଙ୍କୁ କିଛି ବି ଫରକ ପଡ଼ିବନି। ବିଜି, କାହିଁ କେମିତି କଥା କହୁଛ? ଆମ ଡିପାର୍ଟମେଣ୍ଟ କେବେ କାହାର କ୍ଷତି କିଛି କରେନି, କ୍ଷତି କେମିତି ନ ହବ ସେଇ କାମ କରେ। ସେତେବେଳେ କହିଥିଲି ନା ଭାନୁମତୀ କିଛି ପ୍ଲାନ ନିଶ୍ଚିତ କରିଛି ବୋଲି। ହସ୍ପିଟାଲରେ ଥାଇ ଚନ୍ଦ୍ରିକାକୁ ଡକେଇଲା, ଗୀତାକୁ ମାରିବାକୁ ଚେଷ୍ଟା କଲା, ତାପରେ ଏଇ ଟାଇମରେ ସେ ହସ୍ପିଟାଲରେ ଥିଲା ବୋଲି ଡକୁମେଣ୍ଟରେ ଅଛି। ଗୋଟିଏ କାରଣରୁ ସେ ବଞ୍ଚିଗଲା। ସେଇ କଥା ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ଏବେ ସେ ଆଶ୍ରମରେ ରହୁଛି, କିଛି ନ ଜାଣିଲା ପରି ସବୁ ପ୍ରି ପ୍ଲାନ କରିକି ସେ ଆଶ୍ରମକୁ ଯାଇଥିବ। ସବୁ ଘଟଣା ଘଟିସାରିଲା ପରେ ସେ ଫିଲ୍ଡକୁ ଓହ୍ଲେଇବ, ତାପରେ କାହାକୁ ସନ୍ଦେହ ଆସିବନି। ମତେ ବି ସେମିତି ଲାଗୁଛି, ତାଙ୍କୁ ଆରେଷ୍ଟ କରିବା କଥା ନୁହେଁ, ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରିକି କଥା ଆଦାୟ କରିବା କଥା। ଗୀତା, ସେ ବିଷୟରେ ଆମେ ଚିନ୍ତା କରୁଛୁ, ବଟ୍ ୱି କାଣ୍ଟ। କଥା ହଉଛି ଭାନୁମତୀ ରହୁଛି ଗୋଟେ ପ୍ରତିଷ୍ଠିତ ଆଶ୍ରମରେ, ପୋଲିସ ସେ ଆଶ୍ରମକୁ ଏଣ୍ଟ୍ରି କରୁଛି ଜାଣିଲା ପରେ ଚାରିଆଡ଼େ ନ୍ୟୁଜ୍ ଭାଇରାଲ ହେଇଯିବ। ସେମିତି ହବା କଥା ନୁହେଁ, ଯଦି ସେମିତି ହବ ସୁଧାରାଣୀଙ୍କ ଜୀବନ ପ୍ରତି ବିପଦ ଅଛି। ମୋ ମାଙ୍କର କିଛି ଅସୁବିଧା ହେଲେ ତାର କାରଣ ଆପଣ ରହିବେ, ତା ପାଇଁ ମୁଁ କାହାକୁ ବି ମର୍ଡର କରିପାରିବି। ଏତେ ଆଗକୁ ବଢ଼ନି ବିଜି, ତମ ମାଙ୍କର କିଛି ହବନି, ସେ ନିଶ୍ଚୟ ମିଳିବେ। ଚାରିଆଡ଼େ ଇନଫର୍ମେସନ ଚାଲିଯାଇଛି, ସବୁ ପୋଲିସ ଷ୍ଟେସନକୁ ତମ ମାଙ୍କ ପଠେଇ ସର୍ଚ୍ଚ କରିବାକୁ କହିଛି। ସବୁ ଷ୍ଟେଟ ସବୁ ଡିଷ୍ଟ୍ରିକ୍ଟରେ ପୋଲିସକୁ ଆଲର୍ଟ ରହିବାକୁ କହିଛି, ଯାହା ଉପରେ ଡାଉଟ ଆସିବ ତାକୁ ଆରେଷ୍ଟ କରିବାକୁ କହିଛି। ଆରେଷ୍ଟ କଲେ ଭଲ, ନ କଲେ ବି ଭଲ, ହେଲେ ସେ ରାକ୍ଷସୀକୁ ମାରିବା ପାଇଁ ମୁଁ ନିଜେ ଏବେ ବାହାରୁଛି। ଦେଖ, ତାକୁ ଫାର୍ଷ୍ଟ ଭୁଲ ରାସ୍ତାରେ ନେବାକୁ ହେବ, ଆମ ଉପରୁ ଫୋକସ ହଟେଇବାକୁ ହେଲେ ତାକୁ ଡାଇଭର୍ଟ କରିବାକୁ ହେବ, ତାପରେ ଯାଇ ଆମେ ସୁଧାରାଣୀ ପାଖକୁ ଯିବା ସମ୍ଭବ, ତାପରେ ତାକୁ ଡରେଇ ଧମକେଇ ବ୍ଲାକମେଲ କରି ତାଠୁ ଡକ୍ୟୁମେଣ୍ଟ ଆଣିବା ସମ୍ଭବ ହେଇପାରିବ, ତାପରେ ତାକୁ ମର୍ଡର କରିବା ବହୁତ ସହଜ। ହେଲେ ବିଜି ଯଦି ଥରେ ସେଠିକି ଆସିଯିବ, ପୋଲିସ ବି ସେଠିକି ଆସିବା ସହଜ ହେଇଯିବ ନା? ଆସିପାରେ ଆସିବି ନପାରେ, ହେଲେ ଆମେ ଆମ ପ୍ଲାନ ଅନୁସାରେ ଆଗକୁ ବଢ଼ିବା। ପୋଲିସ ଆଖିରେ ଧୂଳି ଦେବାକୁ ହେଲେ ପୋଲିସ ମାନଙ୍କ ଆଖପାଖରେ ଆମେ ରହିବା କଥା ନୁହେଁ, ସେଇଥିପାଇଁ କିଛି ଗୋଟେ ସିନ୍ କ୍ରିଏଟ୍ କରିବାକୁ ପଡ଼ିବ। ହ୍ୟାଲୋ, କୁହନ୍ତୁ ଲୟର ବାବୁ। ରିଏଲି? ଓକେ ଓକେ। ବିଜୁ, କଣ ହେଲା? କିଛି ଆବଶ୍ୟକତା ନାହିଁ ସ୍ୱପ୍ନା। କଣ କହୁଛୁ ତୁ? ଭାନୁମତୀ ଅପା ବିରୁଦ୍ଧରେ କଲେକ୍ଟ କରିଥିବା ସବୁ ଡକ୍ୟୁମେଣ୍ଟ ଲୟର ଥ୍ରୁରେ କୋର୍ଟରେ ସବମିଟ୍ ହେଇସାରିଛି।